ପିଲା କାମ କରିଯାଏ, ପୁଣି ଡିପ୍ରେସନ କୁ ପଳେଇ ଆସେ। ପିଲା କାମ ସ୍ୱାମୀ ହଜବେଣ୍ଡ ଅଫିସ କି ଯାଆନ୍ତି, ୱାଇଫ ପଳେ ପୁଣି ମୁଁ ଭାବି ବସେ ହଁ ଖୋଲିବି କିନ୍ତୁ ଏମିତି ମୋର ଟାଇମ ପରେ ଟାଇମ ନଯାଏ। ଯେହେତୁ ଆଜି ମତେ ଏଇ ଜିନିଷଟା କରିବାର ସେଇ ଭଗବାନ ସାଇବାବା ହିଁ ମତେ ରାସ୍ତା ଦେଖେ। गुड मॉर्निंग सांग माने आउ सकाळु सकाळु ଏବେ ମୁଁ ଉଠି ସାରିଲିଣି। ଆପଣ ମାନେ ନିଶ୍ଚୟ ମୋ ମୁହଁରେ ଦେଖୁଥିବେ ଯେ ଆଉ କୁଆଡେ ଆଜି ମୁଁ ଏକ୍ସାଇଟମେଣ୍ଟ ଅଛି। ଆଉ ଆମକୁ ଗୋଟେ ଆଡେ ମନ୍ଦିର ଯିବାକୁ ଅଛି, ମନ୍ଦିର ଯିବାର ଅଛି। ଆଉ ସେଠି ମୁଁ କଣ ପାଇଁ ଯାଉଛି ଆଉ କଣ କରିବାକୁ ଚାହୁଁଛି ସେଇଟା ବି ଆପଣ ମାନେ ନିଶ୍ଚୟ ଦେଖିବେ। ଆଉ ମୁଁ କୋଉଠି କୁଆଡେ ସେ ଜାଗାଟି ଆପଣ ମାନେ ତ କହିସାରିଲେଣି ମନ୍ଦିର ଯାଉଛି ଜାଣିପାରିଲେଣି, କିନ୍ତୁ ମନ୍ଦିର ଯିବା ପୂର୍ବରୁ ଘରର ସବୁ କାମ ସାରିବାର ଅଛି। ଆଉ ଘରର ସବୁ କାମ ଅଲରେଡି ମୁଁ ସାରି ସାରିଲିଣି। ଆଉ ମୋର ଖାଲି ଅଛି ମେଡ ଆସିଲେ ସେ ଯାହା ଝାଡୁ ପୋଛା ଏସବୁ ଜିନିଷ କରିବ। ଆଉ ମତେ ଯାଇକି ମନ୍ଦିର ଦର୍ଶନ କରିକି ଜଲ୍ଦି ଆସିଲେ ପୁଣି କିନ୍ତୁ ଆମର ଗୋଟେ ପିଲା ନା ଏପର୍ଯ୍ୟନ୍ତ ଶୋଇଛି। ମୁଁ ତାକୁ କାଲି କହିଥିଲି ସକାଳୁ ଉଠିବୁ ଜଲ୍ଦି ଆଉ ଆମେ ଯିବା ମନ୍ଦିର। ତାକୁ 10ଟା ବେଳୁ ସବୁ ଜିନିଷ କରି ତାର ପୁଣି ସୋମବାର ଦିନ ଏକ୍ଜାମ ଅଛି, ତାକୁ ସବୁ ଜିନିଷ ସାରି ମୁଁ ଜଲ୍ଦି ଶୁଆଇ ଦେଇଥିଲି। କିନ୍ତୁ ଆପଣ ଦେଖି ନିଅନ୍ତୁ ସେ କେମିତି ଶୋଇଛି। ଯାଉଛି ତାକୁ ଉଠାଇବି, ନହେଲେ ପୁଣି ଲେଟ୍ ହେଇଯିବ। ଆସିଲା ପରେ ପରେ ଆମକୁ ଜଲ୍ଦି ବାହାରିବାର ଅଛି। ଆଉ ଆପଣ ଦେଖି ନିଅନ୍ତୁ ସେ କେମିତି ଶୋଇଛି। ତାକୁ ମୁଁ ଏବେ ଉଠେଇ ଯାଉଛି, ଯଦି ଟିକେ ନ ଉଠେଇବି ତ ମୋର ପୁଣି ଲେଟ୍ ହେଇଯିବ। ପ୍ରଥମେ ମୁଁ ତାକୁ ହିଁ ରେଡି କରିଦିଏ, ତାପରେ ମୋର ଯାହା କାମ କରେ। ଦେଖନ୍ତୁ କେମିତି ଶୋଇଛି, ଦେଖନ୍ତୁ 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 ଦେଖ। ଆୟୁଷ ଆୟୁଷ ବାବା, ତାକୁ ଜମାରୁ ଯଦି ମାନେକର ଜଲ୍ଦି ଉଠେଇବାକୁ ଚାହିଁବ ନା, ସେ ଯୋଉଦିନ ସେ ଚାହିଁବ ଯେ ଉଠିବା ପାଇଁ ସେଦିନ ମାନେ ସେ ଉଠିଯିବ। ନହେଲେ ଯଦି କୌଣସି କାମ ବେଳେ ତାକୁ ଚେଷ୍ଟା କରିବ ଉଠେଇବା ପାଇଁ, ସେଇଦିନ ସେ ଶୋଇଥିବ ଆଉ ସବୁ ଜିନିଷ ଲେଟ୍ କରିବ। ଏବେ ମୁଁ ତାକୁ ଉଠଉଛି, ଆପଣ ଦେଖନ୍ତୁ ସେ କେମିତି ନଟଖଟି କରିବ, କେମିତି କରିବ। ଆଉ ଇଏ କରିବ, ତାକୁ ଯଦି ଟିକେ ଗେଲ କରିକି ନ ଉଠେଇବ ସେ ତାହେଲେ ଉଠିବ ନାହିଁ। ଆଉ ଯଦି ଏବେ ନ ଉଠିବ ଲେଟ୍ ହେଇଯିବ, ମୋର ବି ସବୁ କାମ ପଡିଯିବ। ଆପଣ ତାକୁ ଦେଖି ନିଅନ୍ତୁ ସେ କେମିତି କରୁଛି, ଦେଖନ୍ତୁ। ଆୟୁଷ ଉଠ, କଣ ପାଇଁ ଉଠିବନି? କଣ ପାଇଁ ଉଠିବନି? ଜଲ୍ଦି ଉଠ, ଜଲ୍ଦି ଯିବା ପରା ମନ୍ଦିର ଭାବିଥିଲେ। ଦେଖାଅ ଟିକେ, ନାଇଁ 5 ମିନିଟ୍ କଣ, ଟିକେ ସ୍ମାଇଲ ଟା ଦେଖେଇଲ, ଟିକେ ତମ ମୁହଁ ଟା ଦେଖେଇଲ। ଦେଖାଅ ଦେଖାଅ ପ୍ଲିଜ, ଦେଖାଅ ଦେଖାଅ ଟିକେ, ଦେଖାଅ ଟିକେ। ଦେଖନ୍ତୁ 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 ଏବେ ଦେଖନ୍ତୁ ସେ କେମିତି ଉଠିବ। ଦେଖନ୍ତୁ, ଦେଖା ଟିକେ, ଦେଖା ଦେଖା ନା। ଦେଖ ଦେଖ ମୁଁ କଣ କରୁଛି, ଦେଖ ଦେଖୁନୁ ମୁଁ କଣ କରୁଛି। ଆୟୁଷ ୟାଡେ ଅନା, ୟାଡେ ଦେଖେ। ଆୟୁଷ ଉଠି ପଡେ। କାଲି ଆମେ କଥା ହେଇଥିଲେ ନା ମନ୍ଦିର ଯିବା ବୋଲି। କାହିଁକି? ଆୟୁଷ ତୁ ତ ନିଜେ କହିଥିଲୁ ନା ବହୁତ ଏକ୍ସାଇଟମେଣ୍ଟ ମାମା ଯିବା ବୋଲି। ଏଠି ଦେଖ ଗୁଡ ମର୍ଣ୍ଣିଂ କହିଦେଲ ଟିକେ। ଦେଖ ଦେଖ ଇଧର, ଏଇଠି ଦେଖ ଟିକେ ଗୁଡ ମର୍ଣ୍ଣିଂ କହିଦେଲ। ଗୁଡ ମର୍ଣ୍ଣିଂ ସମସ୍ତଙ୍କୁ କହିଦେଲ। ଏଇଠି ଟିକେ ଦେଖିକି କୁହ, ଏଇଠି ଟିକେ ଦେଖିକି କୁହ। ଗୁଡ ମର୍ଣ୍ଣିଂ କୁହ ଟିକେ ଭଲରେ। ଗୁଡ ମର୍ଣ୍ଣିଂ ବସ ବସ, ବସିକି କୁହ। ଦେଖିଲା? ଗୁଡ ମର୍ଣ୍ଣିଂ। ଗୁଡ ମର୍ଣ୍ଣିଂ ଭଲସେ ବୋଲ। ଗୁଡ ମର୍ଣ୍ଣିଂ ସାଙ୍ଗମାନେ ତମର କୋଉ ପଟୁ ସାଙ୍ଗମାନେ ହେବେ ମା? କୁହ ଗୁଡ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଟିକେ ନମସ୍କାର କରିଦେଲ। ସକାଳୁ ସକାଳୁ ଉଠିକି ସମସ୍ତଙ୍କୁ ନମସ୍କାର କରାଯାଏ ନା, ଟିକେ ନମସ୍କାର କରିଦେଲ ବସିକି। କରିଦିଅ, ନମସ୍କାର କରିଦିଅ। ନମସ୍କାର ସାଙ୍ଗମାନେ। ନମସ୍କାର କେମିତି କରନ୍ତି? ନମସ୍କାର ସାଙ୍ଗମାନେ। ହଁ, ଏବେ ଦେଖିଲେ, ଏବେ ଦେଖିଲେ ମୋ ପୁଅ ଉଠିଗଲା। ଦେଖନ୍ତୁ ଦେଖନ୍ତୁ
ଟିକେ ପରିଶ୍ରମ କରିବାକୁ ପଡିବ ପିଲାମାନଙ୍କ ପାଇଁ ଆଉ ସମସ୍ତେ ବି ସେମିତି କରୁଥିବେ। ଏବେ ଚାଲନ୍ତୁ ମୁଁ ତାକୁ ଜଲ୍ଦି ଫଟାଫଟ ରେଡି କରିଦିଏ ଆଉ ଘର କାମ ତ ସରିଯାଇଛି ଅଲରେଡି। ଆମେ ରେଡି ହେଇସାରିଲା ପରେ କୁଆଡେ ଯାଉଛୁ ଆପଣ ଦେଖନ୍ତୁ। ଓ ଏବେ ଦେଖନ୍ତୁ ଆମେ ଗାଡି ପାଖକୁ ମୁଁ ଅଲରେଡି ଆସି ସାରିଲି। ଏଇଟା ହଉଛି ଆମ ଗାଡି। ହଜବେଣ୍ଡ ଏବେ ଗାଡି ବାହାର କଲେଣି। ଏବେ ମୁଁ ଗାଡି ପାଖକୁ ଯାଉଛି। ଚାଲନ୍ତୁ ଆମେ ଗାଡି ପାଖକୁ ଏବେ ଯାଉଛି। ଚେଞ୍ଜ କରିକି ବସ୍ ଏବେ ଯାଉଛି। ଚାଲନ୍ତୁ। हे आहा हे चला बाटे फूल गोटे कंटा गोटे चला बाटे फूल गोटे कंटा गोटे फूल खोजी किए बाट भूले कंटा की आरी रे किए चले किए बा केउठी पुणी अधारू झुंटे चला बाटे फूल गोटे कंटा गोटे ଏବେ ଆମେ ଆସିକି ପହଞ୍ଚି ଗଲେ ଆଉ ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ ଦେଖନ୍ତୁ ମୁଁ କୋଉଠି ଆସିକି ପହଞ୍ଚିଛି। ପ୍ରଥମେ ଚାଲନ୍ତୁ କଥା ହେଇ ଯିବା ଆମେ କୋଉଠିକି ଯାଉଛେ। ଆଉ ଏଇଟା ଦେଖନ୍ତୁ ମନ୍ଦିରର ଭ୍ୟୁ। ଆଉ ଏଇଟା ହଉଛି ସାଇ ମନ୍ଦିର। ଆଉ ଆମେ ଏବେ ଆସିକି ପହଞ୍ଚି ଗଲେ ପ୍ରଥମେ କିଛି ନେଇ ଆସିବା ପୂଜା ସାମଗ୍ରୀ। ଦେଖନ୍ତୁ ସେମାନେ ପୂଜା ସାମଗ୍ରୀ ଏବେ କିଣୁଛନ୍ତି। ଆଉ ପୂଜା ସାମଗ୍ରୀ ନେଇ ଆସିଲେ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆଶା କରୁଛି ଆପଣ ମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ମୁଁ ସୋନାଲି ସ୍ୱାଗତ କରୁଛି ମୋର ସତ୍ୟ ସୋନାଲି ଏକ୍ସପ୍ରେସ ୟୁଟ୍ୟୁବ ଚ୍ୟାନେଲରେ। ଆଉ ଏଇ ଚ୍ୟାନେଲଟା ଏଇଟା ମୋର ଫାଷ୍ଟ ବ୍ଲଗ। ଆଉ ଏଇ ଫାଷ୍ଟ ବ୍ଲଗରେ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ପ୍ରଥମେ ଦେବାକୁ ଚାହୁଁଛି। ମୋ ନାଁ ହେଉଛି ସୋନାଲି। ଆଉ ମୁଁ ଏଇ ଆପଣମାନଙ୍କର ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ମୋର ଟୋଟାଲି ଆବଶ୍ୟକ। ଆଉ ଆପଣଙ୍କ ଭଲ ପାଇବା ମୋତେ ମିଳିଲେ ନିଶ୍ଚୟ ମୁଁ ଆଗକୁ ବଢ଼ିବି। ମୋତେ ଆପଣମାନେ ଜାଣନ୍ତି ମୋ ବ୍ୟାକଗ୍ରାଉଣ୍ଡ ମୋର ଆସିଛି। ଆଉ ଏଇଟା ହେଉଛି ସାଇ ମନ୍ଦିର। ଆଉ ନିଶ୍ଚୟ ଆପଣମାନଙ୍କୁ ଦର୍ଶନ କରେ। ପ୍ରଥମେ ଆପଣମାନେ ଜାଣିବାକୁ ଚାହୁଁଥିବେ ମୁଁ ୟୁଟ୍ୟୁବ ଚ୍ୟାନେଲ କାହିଁକି ଖୋଲୁଛି, କ'ଣ ପାଇଁ ଖୋଲୁଛି, ମୋର ଇଣ୍ଟରେଷ୍ଟ କାହିଁ ୟୁଟ୍ୟୁବ ଚ୍ୟାନେଲ ପ୍ରତି ଏତେ ଆଗ୍ରହ ଆସିଛି। ଆଉ ସେଥିପାଇଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ପ୍ରଥମେ ଆମେ ଭଗବାନଙ୍କର ଦର୍ଶନ ନେଇ ନେବା ଆଉ ପୂଜା କରିନେବା। ଫିର୍ ମୁଁ ଆପଣଙ୍କୁ ମୋର ଏକୁଟିଆ ଜାଗାରେ କାହିଁକି ଖୋଲିଲି, କାହିଁକି ୟୁଟ୍ୟୁବ ଚ୍ୟାନେଲ ସବୁ ବିଷୟରେ ଡିସ୍କସନ କରିବି ଆଉ କହିବି। ଆପଣ ଏବେ ମୋ ସାଙ୍ଗରେ ଚାଲନ୍ତୁ ମନ୍ଦିର ଦର୍ଶନ କରିନେବା। ଆଉ ସାଇବାବାଙ୍କୁ ଆପଣ ଦର୍ଶନ କରିନେବେ ଆଉ ମୁଁ ବି ଦର୍ଶନ କରିନେବି। ଆଉ ପୂଜା କରିସାରିଲା ପରେ ମୁଁ ଆପଣଙ୍କ ସହିତ ପରେ କହୁଛି କ'ଣ ପାଇଁ
दर्शन कर सारे आपण मैंने साई बाबा दर्शन आपको केमती लगे मत तो बहुत बढ़िया लगे आई मंदिर दर्शन करके आसिली ना यार मो गोटे माने मो भितर साई बाबा भितर गोटे अलग स्मृति अच्छी जोटा कि आपण मैंने यदि चाहिए निश्चय मत कमेंट करेंगे तो मुझे निश्चय मंदिर विषय और साई बाबा विषय निश्चय एक गोटे वीडियो सुंदर वीडियो नहीं आसबि। हाँ आमे कौन कथा थिला जे काहे मु यूट्यूब चैनल आरंभ करूची आ यूट्यूब चैनल मते काहे एक्साइटमेंट हैला और मोर जर्नी काहे यूट्यूब चैनल मु स्टार्ट कली। तो प्रथमे मु कहबी ना यूट्यूब चैनल मोर गोटे इच्छा थिला बा नथिला किंतु जेतबेले मु मोर माने स्वामी ऑफिस चली गले हस्बैंड ऑफिस चली गले आ छुआ जेतबेले स्कूल चली जाए ना सेतबेले खाना भी टाइम भितर मते करना मु धीरे धीरे टीवी देखिबा मोर गोटे अभ्यास छाड़ीगला लागला तो बोल लागला पुणी मु धीरे धीरे मोबाइल पाखरे थाए मोबाइल आदत मोर पड़ीगला चैनल सर्च कर समस्त यूट्यूब बढ़िया बढ़िया सुंदर सुंदर ब्लॉगर मानकर यूट्यूब चैनल सब आसला तो मु धीरे धीरे कौन से मोर गोटे आदत पड़ीगला जो एकुटिया बसे ना मत लगे अरे चल मुझे ब्लॉगर जो जड़े अच्छा ओडिया आमर जो फेमस रूपा पिंटू यूट्यूब चैनल तांकर से गोटे फैमिली ब्लॉग को लेकिन यूट्यूब चैनल आरंभ कर यूट्यूब चैनल मत बहुत बढ़िया लगे भिडियो एत बढ़िया लगे चैनल चैनल गोटे आसो ना एक्साइटमेंट बस काली कौन आसो काली कौन आसो से चैनल को देखा मोर गोटे इंटरेस्ट उठिला माने जेमती जे अरे ये तो बहुत बढ़िया सुंदर फैमिली रे गोटे यूट्यूब चैनल बनौछन किंतु यूट्यूब चैनल मोर एते भी नॉलेज नथिला जे एमती सोशल मीडिया ए सब काम करिया पड़ियो पुणी हाँ ओडिया देखि सारला पर धीरे धीरे मु हिंदी भी देखा स्टार्ट कली ये मुझे कहूँ चाहिए जे मुझे कौटी रोचे कौन ये सब जिन पर कह मोर जिनसा शुणु जो हिंदी मु चैनल देखा आरंभ कली आमर होचंदी जे मनोज दे सी भी यूट्यूब चैनल कर स्ट्रगल लाइफ मु देखा आरंभ कली से केमती स्ट्रगल करी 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 से आज गोटे बड़ स्टेज रे पहुंची से स्ट्रगल लाइफ आउ एपटे जनकर खुशी फैमिली दीटा को मत जो मिसई देले मु कहली अरे गोटे मनीष पॉजिटिव रे भी यूट्यूब चैनल बनाउछि आ गोटे नेगेटिव रे भी यूट्यूब चैनल बनाउछि पॉजिटिव नेगेटिव आम आगे को देखा ना प्रथमे मु भाविली गोटे एथिरे धनी गरीब कौन जिनस मेंशन करेनी तमे निजे निज को केमती रखिबो सेटा ए यूट्यूब चैनल मु बुझिया को पाई तो मते धीरे धीरे मो मन रे सृष्टि होला जे नाइ मु गोटे भी यूट्यूब चैनल खोली पारिबी किंतु ए चैनल टा खोलिबा में मते 2-3 वर्ष लागि गला भाबे हां खोलिबी हां देखिबा पिला काम कर जाए पुणी डिप्रेशन को पड़े आसे पिला काम जो स्वामी हस्बैंड ऑफिस की जान वाइफ को पड़े पुणी मु भाभी बस हाँ खोलिबी किंतु एमती मोर टाइम पर टाइम कर जाए जेहेतु आज मते ए जिनसटा करिवार से भगवान साई बाबा ही मते रास्ता देखैछंती आ मोर यूट्यूब जर्नी मु आरंभ करिछि ए यूट्यूब जर्नी आरंभ करिवार आपण रीजन जानि पारिले मो निजर वेरी लाइफ मो निजर जो डिप्रेशन को मु चली जाउथि से डिप्रेशन मते बाहरिबा पाई मो निज को ए यूट्यूब चैनल रे आरंभ करिवा पई चिंता कली आउ मेघरे सबु जिनिस आपको देखी आपको जदि भल लगुच ताहले मते निश्चय कहिबे धीरे धीरे मुझे आहरी अधिक अधिक बहुत जिनिस कहबी एटा होची मोर यूट्यूब चैनल फर्स्ट ब्लॉग मते प्लीज सपोर्ट करेंगे।